ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ଶିକ୍ଷା ଓ ସାକ୍ଷାତକୁ। ଶସ୍ୟ ଉତ୍ପାଦନ ଓ ପରିଚାଳନା, ଅଷ୍ଟମ ଶ୍ରେଣୀ ବିଜ୍ଞାନର ଆମେ ତୃତୀୟ ଭାଗ ଯାଏଁ ଯାଇଥିଲେ ଏବଂ ସେଥିରେ ଆମେ ଦେଖିଥିଲେ କିପରି ବିହନ ବାଛିବା, ମଞ୍ଜି ବୁଣିବା, ତା ସହିତ ଆମେ ଦେଖିଥିଲେ କିପରି ଭାବରେ ସାର ପ୍ରୟୋଗ କରିବା। ଏହାପରେ ଦେଖିବା ଜଳସେଚନ। ତେବେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକତା କରିଥାନ୍ତି। ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ। ଜଳ ସହିତ ମଧ୍ୟ ଖାଲି ଜଳ ଯେ ରହିନଥାଏ, ଜଳ ସହିତ ଆମର ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ ଚେର ଦ୍ୱାରା। ଉଦ୍ଭିଦ ଦେହରେ ପ୍ରାୟ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରଭାବରୁ ରକ୍ଷା କରେ। ଜଳ ଦ୍ୱାରା ଆମର କ'ଣ ଲାଭ ହୁଏ? ଜଳ ଫସଲକୁ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରଭାବରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତେବେ ଏଇ ଜଳ ତ ସବୁବେଳେ ଆମେ ଦେବାନି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଏଠି ଗୋଟେ ପଏଣ୍ଟ ନୋଟ୍ କରିବା, ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଯେପରିକି ବର୍ଷା ଦିନେ ଆମର ଜଳସେଚନର ଅଧିକ ଆବଶ୍ୟକତା ନାହିଁ, ମାତ୍ର ଅନ୍ୟ ଋତୁମାନଙ୍କରେ ଆମର ଜଳସେଚନର ଆବଶ୍ୟକତା ରହିଛି। ଠିକ୍ ସେଭଳି ଆମେ ଯଦି ଦେଖିବା ମୃତ୍ତିକା, ଯଦି ଆମର ବାଲିଆ ମାଟି, ସେଥିରେ ଅଧିକା ଜଳର ଜଳ ଅବଶୋଷିତ ହେଇ ପଳାଉଛି, ତଳକୁ ତଳ ଶୋଷିତ ହେଇଯାଉଛି, ଯାହାଦ୍ୱାରା କି ଆମର ଅଧିକ ପରିମାଣରେ ଜଳର ଆବଶ୍ୟକତା ରହିଅଛି। ଦୋରସା ମାଟି, ଏଇଭଳି ବିଭିନ୍ନ ପ୍ରକାର ମାଟି ମୃତ୍ତିକାରେ ଆମର ଜଳର ଆବଶ୍ୟକତା ରହିଛି। ତେବେ ଜଳର ଉତ୍ସ ଗୁଡ଼ିକ କେଉଁଠୁ ଆମେ ଦେଖିଛେ? ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ ଏଗୁଡ଼ିକ। ତେବେ ଆମର ଯେଉଁ ଜଳସେଚନ କରାଯାଏ, ତା'ର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ଯେମିତି ପାରମ୍ପରିକ ପଦ୍ଧତିରେ ଆମେ ଦେଖୁଛେ, କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ଫଳପ୍ରଦ ହେଲା ନାହିଁ। ଯେମିତିକି ପୁରାତନ ପଦ୍ଧତିରେ ମୋଟ ବା ପୁଲି ପଦ୍ଧତି, ତେଣ୍ଡା, ଚେନ୍ ପମ୍ପ, ଲିଭର ପଦ୍ଧତି, ଏହିସବୁ ପଦ୍ଧତି ଦ୍ୱାରା ଆମର ଜଳସେଚନ କରାଯାଉଥିଲା। ଆଧୁନିକ ପଦ୍ଧତିରେ ଜଳସେଚନ ମଧ୍ୟ ବର୍ତ୍ତମାନ ବହୁତ କମ୍ ସମୟରେ ଭଲ ଭାବରେ ପାଣି ମଧ୍ୟ ମଡ଼ାଯାଇପାରୁଛି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ତାହେଲେ ମୁଖ୍ୟ ଦୁଇଟି ପଦ୍ଧତି ହେଉଛି ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଯେଉଁଟାକି ସ୍ପ୍ରିଙ୍କଲର ପଦ୍ଧତି କାହାକୁ କୁହାଯାଏ ବା ଛିଞ୍ଚା ପଦ୍ଧତି ମଧ୍ୟ ତାକୁ। ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଫାର୍ଷ୍ଟ ପଏଣ୍ଟ ଆମେ ଯଦି ଦେଖିବା, ଯେଉଁଠି ପର୍ଯ୍ୟାପ୍ତ ଜଳ ଆମର ବହୁଳ ପରିମାଣରେ ଜଳ ଆମର ନଥାଏ, ସେଇଭଳି ଅଞ୍ଚଳରେ କ'ଣ ହେଇଥାଏ ନା, ଯେଉଁଠି ଜଳର ଅଭାବ ଥାଏ, ସେଠି ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୟମାନ ନୋଜାଲ ଖଞ୍ଜା ହୋଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନୋଜାଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼ିଥାଏ। ଯଦି ବୁନ୍ଦା ପଦ୍ଧତି ଦେଖିବା, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଦ୍ୱିତୀୟ ପଦ୍ଧତିଟି ହେଉଛି ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ମଧ୍ୟ କୁହାଯାଏ। ଯେଉଁଟାକି ଆମର ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ଏହି ପ୍ରକାର ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳାଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ମଧ୍ୟ। ଯଦି ଆମେ ସ୍ପ୍ରିଙ୍କଲର ପଦ୍ଧତି ଦେଖିବା, ତେବେ ଏଥିରେ ଅସମତଳ ଅଞ୍ଚଳ ସ୍ଥାନମାନଙ୍କରେ ଏହି ପଦ୍ଧତିଟା ଆମେ ଅବଲମ୍ବନ କରିପାରିବା। ଯଦି ଆମେ ବୁନ୍ଦା ପଦ୍ଧତି ଦେଖିବା, ଯେଉଁଠି ଜଳର ବହୁତ ଅଭାବ ରହିଛି, ଜଳ ଅଭାବ ଥିବା ଅଞ୍ଚଳରେ ହିଁ ଏହି ପଦ୍ଧତି ଆମେ ବେଶ ଉପାଦେୟ ହେଇପାରିବ। ଏହାପରେ ଆମେ ଦେଖିବା ଜଳରେ ଜଳସେଚନ କରିଲେ, ଜଳସେଚନ କଲେ ମାନେ ଉଦ୍ଭିଦ ଗୁଡ଼ିକ ଭଲ ଭାବରେ ବଢ଼ି ଚାଲିବେ। ତେବେ ଏଇ ଉଦ୍ଭିଦ ଯେତେବେଳେ ଆମେ ବଢ଼ି ଚାଲିବେ, ତେବେ ଆମର କ'ଣ ପ୍ରୋବ୍ଲେମ୍ ହୁଏ? ଆମେମାନେ ଜାଣିଥିବା ଜମିରେ ଫସଲ ସହିତ ଅନେକ କେତେ ଗୁଡ଼ିଏ ଅନାବନା ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ି ଯାଇଥାନ୍ତି। ଏଇ ଅନାବନା ଗଛକୁ ଆମେ କ'ଣ କହିଥାଉ? ତୃଣକ କହିଥାଉ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଜମିରେ ଯେଉଁ ଅନାବନା ଗଛ ଗୁଡ଼ାକ ଉଠିଥାଏ, ତାକୁ ତ ଆମେ ତୃଣକ କହିଲେ। ସେଗୁଡ଼ିକୁ ଆମେ ଜମିରୁ ନିର୍ମୂଳ କରିଦେବା, ମାନେ ବାହାର କରିଦେବା କୌଣସି ଯେକୌଣସି ବି ଉପାୟରେ, ତାହାକୁ ଆମେ କ'ଣ କହିବା? ତୃଣକ ଦମନ କହିବା। ତାହେଲେ ଏହା ବାହାର କରିବା ବା ଦମନ କରିବା ନିହାତି ଆବଶ୍ୟକ। ନହେଲେ କ'ଣ ହେବ ପ୍ରୋବ୍ଲେମ୍ ନା, ଏହା ବଢ଼ି ଜଳ, ଯେଉଁ ଜମିରେ ଆମର ଲଗା ହେଇଥିବ, ଜମିରୁ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ସେ ବାଧକ ସାଜିଥାଏ। ତେଣୁ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। ତେଣୁ ଆମକୁ ନିହାତି ଭାବରେ ତୃଣକ ଗୁଡ଼ିକୁ ଦମନ କରିବାକୁ ପଡ଼ିବ। ତେବେ ଏହାକୁ ଦମନ କିପରି କରିବା? କେହି କେହି ହାତରେ ଉପାଡ଼ନ୍ତି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକମାରୀ ଦ୍ୱାରା ମଧ୍ୟ ଦମନ କରାଯାଇଥାଏ। ତେବେ ସେ ତୃଣକମାରୀ ଗୁଡ଼ିକ କ'ଣ ନା 2.4 ଡି ତୃଣକମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ବର୍ତ୍ତମାନ ଆମର ଗଛ ଗୁଡ଼ିକ ଠିକ୍ ଭାବରେ ବଢ଼ିଗଲେ ଏବଂ ପାକଳ ଫସଲକୁ କାଟିକି ଆମେ ଯେତେବେଳେ ଖଳାକୁ ଆଣିବା, ତାକୁ ଆମେ ଅମଳ କହିବା। କ'ଣ କହିଥାଉ? ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3.4 ସେମି ଉପରକୁ କଟାଯାଇଥାଏ। ମନେ ରଖିବାକୁ ପଡ଼ିବ, ଆମେ ଯେଉଁ ଅମଳ କରିଥାଉ, ଆମେ ଫସଲକୁ କାଟିକି ଆମେ ଖଳାକୁ ଆଣିଥାଉ ପାକଳ ଫସଲକୁ, ତେବେ ସେ ଯେଉଁ କାଟିଥାଉ, ଧାନ ହେଉ କିମ୍ବା ଯେକୌଣସି ଶସ୍ୟ ଉଦ୍ଭିଦକୁ ଆମେ କାଟିଥାଉ, 3.4 ସେମି ଉପରକୁ କଟାଯାଇଥାଏ ମୂଳଠାରୁ। ଶସ୍ୟ ଜାତୀୟ ଫସଲକୁ ଉପବନରେ ଉଡ଼ାଇ ଅଗାଡ଼ି ଧୂସ ଅଲଗା କରାଯାଇଥାଏ, ଯେଉଁଟାକି କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ଏଇଠି ପଡ଼ିବ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଉଭୟ ଧାନ କାଟିବା ଏବଂ ଏହାକୁ ଉଡ଼ାଇବା। ଏବେ ଦେଖିବା, ଅମଳ ପରେ ଶସ୍ୟକୁ ଆମେ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। ତେବେ ତାକୁ କ'ଣ କୁହାଯାଏ? ସଂରକ୍ଷଣ। ସଂରକ୍ଷଣ ବିଷୟରେ ଆମେ ଜାଣିବା। ତେବେ ଆମେ ଯେଉଁ ଅମଳ, ସଦ୍ୟ ଅମଳକୁ ଆମେ ଶସ୍ୟକୁ ଆଣିଲେ, ତାକୁ ନିଶ୍ଚିନ୍ତ ଆମେ ଖରାରେ ଶୁଖାଇ ରଖିବା। ଏହାଦ୍ୱାରା କ'ଣ ହେବ ନା ଏହାର ଆର୍ଦ୍ରତାର ପରିମାଣ କମିଯିବ। ତ ଏହାଦ୍ୱାରା କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ଆମର ଶସ୍ୟ ରକ୍ଷା ପାଇବ। ତେଣୁ ଏଣୁ ଅଣୁଜୀବ ନଷ୍ଟ କରିବନି କି ଏହାର ଅଙ୍କୁରତା କ୍ଷମତା ମଧ୍ୟ, ଅଙ୍କୁରଣ କ୍ଷମତା ମଧ୍ୟ ଏହା ହରାଇବ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଖରାରେ ଶୁଖାଇଥାନ୍ତି ଏବଂ ଏହାକୁ ଆଣି ସଂରକ୍ଷଣ କରିଥାନ୍ତି। କୃଷକମାନେ ଶସ୍ୟକୁ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଞ୍ଚ କୋଠା ଘର ବା ସିଲୋ ବା ଏବଂ ଶସ୍ୟ ଭଣ୍ଡାରରେ ବ୍ୟବହାର କରାଯାଏ ବା ସେଇଠି ସାଇତି କରି ରଖାଯାଇଥାଏ। ଶସ୍ୟକୁ ଅଧିକ ଦିନ କୀଟ ପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ନିମ୍ବ ପତ୍ର ଶୁଖାଯାଇ ନିମ୍ବ ପତ୍ର ବ୍ୟବହାର କରାଯାଇଥାଏ। ଘରମାନଙ୍କରେ ଆମେ ବ୍ୟବହାର କରିଥାଉ। ଏହାଦ୍ୱାରା ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ଏହିପରି ଭାବରେ ଆମେ ଶସ୍ୟ ସଂରକ୍ଷଣ କରିଥାଉ।